बिग ब्रेकिंग न्यूज को आपण मानको स्वागत करूछि मु बंदिता। राज्य रे पूरी कोरोना संक्रमण बढ़ाइला मुंडबिंधा। दैनिक संक्रमण 12000 टपि जाइछि। गत 24 घंटा रे 12523 पॉजिटिव चिन्हट होइछन्ति। क्वारंटाइन रो 7012 आक्रांत चिन्हट होइथिया बडे लोकल केस रहिछि 5511। खोर्धार दैनिक संक्रमण संख्या उद्वेगजनक हार रे बढ़ुछि। आज खोर्धारु 1842 पॉजिटिव चिन्हट होइथिया बडे कटकरु 1084, अनुगुलरु 930, सुंदरगढ़ 715 आक्रांत चिन्हट होती। सेपर मयूरभंजु 546, बालेश्वर 510, कलाहांडी 491, जाजपुर 419, संबलपुर 400, नवरंगपुर 383, झारसुगुड़ 373, गंजाम 369, बौद्ध 365, जगत सिंहपुर 325, रायगढ़ 321, नयगढ़ और बरगढ़ 315 लेखाएं कोरोना आक्रांत चिन्हट होती। सेपटे बलांगीर 296, केन्दुझर 232, सुवर्णपुर 202, केन्द्रापड़ 195, भद्रक 177, ढेंकानाल 132, नुआपड़ 129, देवगढ़ 106, कंधमाल 100 आक्रांत चिन्हट होती। अंपटे देखा जदि 100 तौक रही मलकानगि 73 और गजपति 53 आक्रांत चिन्हट होती। पुणि थे मुंडबिंधा बढ़ जाइए राज्य सरकार पुणि थे कोरोना संक्रमण बर्तमान दैनिक संक्रमण 12000 टपि जाइए। गत 24 घंटे 12523 पॉजिटिव चिन्हट होती। क्वारंटाइन 7012 आक्रांत चिन्हट होता बेले लोकल केस रही 5511 और खोर्धा पुणि थे दैनिक संक्रमण संख्या रे उद्वेगजनक स्थित अच्छी। आज खोर्धार 1842 पॉजिटिव चिन्हट होती। तलक रही कटक, कटक्रु 1084, अनुगुल 930, सुंदरगढ़ 715 आक्रांत चिन्हट होती। संक्रमितों संख्या बढ़ी बढ़ी चली। खोर्धार दैनिक संक्रमण संख्या वर्तमान चिंता बढ़ाई। खोर्धार 1842 पॉजिटिव चिन्हट होती। गोटेपटे संक्रमितों संख्या जिते बारे कहला कि 12000 तौक रही कि वर्तमान जो संख्या सामना को आसी पुणी थे प्रशासन मुंडव्यथा को बढ़ाई। सेपटे संक्रमितों संख्या जमी बढ़ी चली सेमती मृत्यु संख्या उपरे रोक लग पारना। आज जो मृत्यु संख्या सामना को आसी चिंता अधिक बढ़ाई। मुंडबिंधा अधिक बढ़ाई प्रशासन। राज्य में कोरोना भाइरस नहीं 27 जन जीवन। कोरापुट 4, खोर्धार 4, नुआपड़ 3, रायगढ़ 3, सुंदरगढ़ 3 जन प्राण हर। सेपटे कलाहांडी 2 जन आक्रांत आखि बुझी। बरगढ़, बलांगीर, बौद्ध, झारसुगुड़ा, नवरंगपुर, संबलपुर और पूरी जड़े लेखाएं आक्रांत जीवन जाशाई। मोट मृत्यु संख्या 2430 को वृद्धि पाई। वर्तमान सबुठ बड़ संख्या और मृत्यु संख्या एत 27 पर्यंत केवे छुई ना। वर्तमान जहां सर्वाधिक मृत्यु संख्या सामना को आसी राज्य में कोरोना भाइरस नहीं 27 जन जीवन। कोरापुट 4, खोर्धार 4, नुआपड़ 3, रायगढ़ 3 और सुंदरगढ़ 3 जन आक्रांत जीवन जा। एबे आसीबा संभाव्य बात्या संपर्कित खबर को। बंगोपसागर में आसुची बात्या। संभाव्य बात्यार मुकाबला पाई ओडिशा पश्चिमबंग सरकार प्रस्तुत। आसंता 26 तारीख में बात्या ओडिशा उपकूल अतिक्रम करिपारे बोली पाणिपाग विभाग सूचना देछि। भारतीय पाणिपाग विभाग सूचना अनुजाई आज पूर्व केन्द्रीय बंगोपसागर एक लघुचाप बलय सृष्टि होवार संभावना अछि। जहां 22 तारीख में अधिक घनीभूत होगापर 23 किंवा 24 रे सामुद्रिक झड़े परिवर्तन होइपारे। 26 तारीख बेलू यह उत्तर ओडिशा दे पश्चिमबंग अतिक्रम कर संभावना अछि। आईएमडी पूर्वानुमान अनुजाई यही समय रे समुद्र अधिक अशांत रहिबो। नुआ दिल्ली रा आंचलिक पाणिपाग विज्ञान केन्द्र पक्ष आंडामान निकोबर द्वीपपुंज सह ओडिशा पश्चिमबंग को अलर्ट कर दिया जाइछि। वर्ल्ड मेट्रोलोजिकल ऑर्गेनाइजेशन डब्ल्यूएमओ रो नामकरण अनुसार सामुद्रिक झड़ बात्यार परिणत होगा पर यार नाम यश रखा जिबो। ओमान पक्षरु ए नाम प्रस्ताव दिया जाइथिला। अरबिक भाषा रे यश अर्थ एकाग्रता। आईएमडी महानिर्देशक मृत्युंजय महापात्र सूचना अनुसार संभाव्य बात्या 25 तारीख राज्य पाणिपाग रे परिवर्तन देखा देबो। उपकूल ओडिशा रे प्रबल वर्षा सह घंटा प्रति 40-60 किलोमीटर बेगरे पवन बहिबो। आभ्यंतरीण ओडिशा रे मध्य वर्षा बढ़िबो। सेहिभली समुद्र अशांत रहिबा जोगु 23 तारीख रे गभीर समुद्र एवं 25 रे समुद्र भितर को जिबा को बारण करा जाइछि मत्स्यजीवी को। एवं समुद्र को जाइथिबा मत्स्यजीवी 23 तारीख सुधा कूल को फेरिबा को कहा जाइछि। सकाळे बात्या उत्तर बंगोपसागर रे पहुंचिबो ओडिशा पश्चिमबंग उपकूल आखापाखि समुद्र उपरे। तेणु 6 दिन समय अछि। 6 दिन समय आगरु आपण जेते दिन अधिक हबो
ଆମର ଏରର ମଧ୍ୟ ସେତେ ଅଧିକ ହୋଇପାରେ ଫୋରକାଷ୍ଟର। रेनफॉल का रिगार्डिंग जो है, रेनफॉल 25 मई से हमारा कोस्टा उड़ीसा का कोस्टल उड़ीसा का डिस्ट्रिक्ट में मोस्ट परसिस्टेंट रेनफॉल लाइट टू मॉडरेट, उसका साथ हैवी रेनफॉल का भी शुरू होने का चांसेस है 25 मई से। इनके अधिक आलोचना करिबा पाणीपाक विशेषज्ञ श्रीयुक्त शरद साहू आम सहित फोन लाइन रे अछंती। श्रीयुक्त साहू स्वागत करूछु आपनकु न्यूज 18 ओडिया को। संभाव्य बात्या ने जो अलर्ट करा जाय छे वर्तमान आईएमडी तरफ रु, सेनी कोन आकलन करा जाउछि? नहीं तो आम देखु जे आज बाकी आपनकर मनसून अनसेट होवार रहउछि आंडामान पाखरे, आ मनसून अनसेट टाइम टा फॉर्मेशन रहउछि, आ फॉर्मेशन रहिले एटा जा जाना पडुछि 25 तारिख गळकु एटा साइक्लोन स्टॉर्म रूप नै पारे। ସେତେବେଳକୁ ଓଡ଼ିଶାର ଯୋଉ ଆମର ରହୁଛି ଜଗତସିଂହପୁର ଆଉ ପୁରୀ ଯୋଉ ବର୍ଡର ରହୁଛି ସେଠୁ ପ୍ରାୟ 200-250 କିଲୋମିଟର ଡିଷ୍ଟାନ୍ସରେ ରହିବ। ସେଠୁ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଆଡକୁ ଯିବାର ସମ୍ଭାବନା ରହୁଛି। ଆଉ ସେଇ ଅନ୍ ଦି ୱେ ଫ୍ରମ୍ ଯୋଉଟା ମୁଁ କହିଲି 250 କିଲୋମିଟର 25 ତାରିଖରୁ 26 ତାରିଖ ଭିତରେ ସେଠି କୌଣସି ଫ୍ୟାକ୍ଟର ସପୋର୍ଟ କଲା ଓଡ଼ିଶାର କୌଣସି ଜିଲ୍ଲା ଯେମିତି ଭଦ୍ରକ ହେଲା ବାଲେଶ୍ୱର ଜିଲ୍ଲାରେ ବି ସେ କୂଳକୁ କ୍ରସ୍ କରିପାରେ କିମ୍ବା ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡରରେ ବି କ୍ରସ୍ କରିପାରେ। ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ ମୌସୁମୀ ସମୟରେ ଆସୁଛି ଏଇ ସାମୁଦ୍ରିକ ଝଡ଼ ଏବଂ ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ, ତ ବର୍ତ୍ତମାନ କ'ଣ ଅନୁମାନ କରାଯାଉଛି? ତାର ଇଣ୍ଟେନ୍ସିଫାଇ କ'ଣ କେମିତି ରହିବ ଏବଂ ଏହାର ଅଧିକ ଘନତ୍ୱ ରହିବ କି? ନାଇଁ, ମନସୁନ ସମୟରେ ଯୋଉଟା ସାଧାରଣତଃ ଆସେ ବେଶୀ ଅଧିକ ଘନୀଭୂତ ହୁଏ ନା, କାରଣ ଆମେ ଦେଖିଛୁ 2009ରେ ବି ଗୋଟେ ଏଇ ସମୟରେ ଆଇଲା ସାଇକ୍ଲୋନ ଆସିଥିଲା ଏଇ ମନସୁନ କରେଣ୍ଟ ସାଙ୍ଗରେ, ସେଟା ୱେଷ୍ଟ ବେଙ୍ଗଲ ବାଂଲାଦେଶ ଯାଇଥିଲା, ସେଟା ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା। ଆଉ 2010ରେ ବି ଗୋଟେ ଲାଇଲା ସାଇକ୍ଲୋନ ଥିଲା ଆନ୍ଧ୍ରପ୍ରଦେଶ ଉପରେ ଯାଇଥିଲା, ସେଟା ବି ସେଇ ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା। ଏଟା ସେଇ ସମୟରେ ଥିଲା ଆସୁଛି, ଏଟା ସେଇ ସାଇକ୍ଲୋନ ଷ୍ଟର୍ମ ବା ନେକ୍ସଟ ଷ୍ଟେଜ୍ ସିଭିୟର ସାଇକ୍ଲୋନ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ଯାହା ଅନୁମାନ କରାଯାଉଛି। ଆଚ୍ଛା, ଉପକୂଳ ଓଡ଼ିଶା ପ୍ରତି କ'ଣ କେମିତି ଆଲର୍ଟ ବର୍ତ୍ତମାନ ରହିବାକୁ ପଡ଼ିବ ସେମାନଙ୍କୁ? କେଉଁ ଦିନରୁ ଆପଣମାନେ ଅନୁମାନ କରିବା ଆରମ୍ଭ କରିଦେଉଛନ୍ତି କି ବର୍ଷା ରହିବ କିମ୍ବା ପବନର ବେଗ ବଢ଼ିବ? ଓଡ଼ିଶାରେ ଆକ୍ଚୁଆଲି 25 ତାରିଖ କି ରାତିଠୁ 26 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ଏଇ ପାର୍ଟରେ ଓଡ଼ିଶା ଉପରେ ତାର ପ୍ରଭାବ ରହିବ ବେଶୀ। ଆଉ ବେଶୀ ପ୍ରଭାବ ସେ କେନ୍ଦ୍ରାପଡ଼ା ଠୁ ନେଇକରି ଆପଣ ବାଲେଶ୍ୱର ଉପରେ ରହିବ। ଆଉ ଯୋଉ 25 ତାରିଖ ଯୋଉ ପ୍ରଭାବଟା ରହିବ ସେଟା ଯଦିଓ ଆପଣଙ୍କର ଜଗତସିଂହପୁର ଜିଲ୍ଲା ଆଉ ପୁରୀ ଜିଲ୍ଲାରେ କିଛି ରହୁଛି, କିଛିଟା ବର୍ଷା ହବ, ପବନ ତେଣୁ ଡିଷ୍ଟାନ୍ସ ରହୁଛି 200-250 କିଲୋମିଟର, ଏତେ ଅଧିକ ପବନ ନ ହୋଇପାରେ କିନ୍ତୁ ଡିଷ୍ଟାନ୍ସ ବର୍ଷା ହେଇପାରେ। ଆଉ କିନ୍ତୁ ପବନର ପ୍ରଭାବଟା ଭଦ୍ରକ ବାଲେଶ୍ୱରରେ ଆଉ କେନ୍ଦ୍ରାପଡ଼ାରେ ଅଧିକ ଅନୁଭୂତ ହେଇପାରେ, ବାଲେଶ୍ୱର ଆଉ ଭଦ୍ରକରେ ଅଧିକ ଅନୁଭୂତ ହବ। ମାନେ ସବୁ ଆଲର୍ଟ ବର୍ଷା ଏବଂ ପବନ ନେଇକି ସବୁ ଆଲର୍ଟ କେବଳ ଉପକୂଳ ଓଡ଼ିଶା ପାଇଁ, ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କିଛି ନାହିଁ? ଆଭ୍ୟନ୍ତରୀଣ ଓଡ଼ିଶାରେ ସେ କ୍ରସ୍ କଲା ପରେ କେତେକ ମଡେଲ ଇଣ୍ଡିକେଟ୍ କରୁଛନ୍ତି ସେ ଆପଣଙ୍କର ମୟୂରଭଞ୍ଜ ବା କେଉଁଝର ସାଇଡ୍, ସେଥିପାଇଁ ଆପଣଙ୍କର ମୟୂରଭଞ୍ଜ କେଉଁଝର ଯାଜପୁର ଭଦ୍ରକ କେନ୍ଦ୍ରାପଡ଼ା ବାଲେଶ୍ୱର ଏଇ ପକେଟ୍ଟା ହିଁ ର ପ୍ରଭାବ ବେଶୀ ଅନୁଭୂତ ହବ। ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତ ଥିବା ସୂଚନା ମିଳିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ଆମର ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ସିଧାସଳଖ। ମହେଶ, ଯେହେତୁ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ ମଧ୍ୟ କରାଯାଉଛି ଏବଂ ଅନୁମାନ କରାଯାଉଛି ଏହାର ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ କିମ୍ବା କେଉଁ ସ୍ଥାନରେ କେମିତି ପବନର ବେଗ ରହିବ, ସେ ନେଇକି ତ ସଠିକ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ପ୍ରସ୍ତୁତି ଆକୁ ନେଇ କେମିତି? ଦେଖନ୍ତୁ ବନ୍ଦିତା, ଯେଉଁ ସମ୍ଭାବ୍ୟ ବାତ୍ୟା ଆସ୍ କଥା କୁହାଯାଉଛି ତାହା କେଉଁଠି ସ୍ଥଳଭାଗ ଛୁଇଁବ ଏ ନେଇକି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଏଯାବତ୍ ଜାରି ହୋଇନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ପ୍ରଶାସନିକ ସ୍ତରରେ ସରକାରୀ ସ୍ତରରେ ଏକାଧିକ ବୈଠକ ହେଉଛି ଏବଂ ପ୍ରସ୍ତୁତ ରହିବା ପାଇଁକି ଯେଉଁ ଉପକୂଳବର୍ତ୍ତୀ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆସରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ କ'ଣ ରହିଛି ସ୍ଥିତି ଏବଂ ଆଉ କ'ଣ ସେ ଜାଗାରେ ଭିତ୍ତିଭୂମିର ଦରକାର ପଡ଼ିବ ସେ ନେଇକି ଜିଲ୍ଲାପାଳମାନଙ୍କୁ ଅଲରେଡ଼ି SRC 2 ଦିନ ତଳୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତାଙ୍କର ଯେଉଁ ଫିଲ୍ଡ ଅଫିସର ଯେଉଁମାନେ ବା ଜରୁରୀକାଳୀନ ଅଧିକାରୀ ଯେଉଁମାନେ ଜିଲ୍ଲା ସ୍ତରରେ ରହିଛନ୍ତି ସେମାନେ ମଧ୍ୟ ପୁରା ବୁଲିକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ତାର ସ୍ଥିତିକୁ ସେମାନେ ପରଖିକି ଏବଂ କିଭଳି, ଯେହେତୁ ବର୍ତ୍ତମାନ କୋଭିଡ଼ ମହାମାରୀ ସମୟ ଏବଂ ଦ୍ୱିତୀୟ ଲହର କୋଭିଡ଼ର ଦ୍ୱିତୀୟ ଲହରର ଭୟାବହତା ଥିବାବେଳେ ଏଭଳି ପରିସ୍ଥିତିରେ ଯେତେବେଳେ ସମ୍ଭାବ୍ୟ ବାତ୍ୟା ଯଦି
ସୃଷ୍ଟି ଆସେ ତାହେଲେ ନିଶ୍ଚିତ ଭାବରେ ଯେଉଁ ଲକ୍ଷାଧିକ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତରଣ କରାଯିବ, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ତାକୁ ଦୃଷ୍ଟିରେ ରଖିକି ଏକାଧିକ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ରହିଛି ତା'ର କିଭଳି ଭାବରେ ସେଗୁଡ଼ିକ କେଉଁ ପରିସ୍ଥିତିରେ ଅଛି ଏବଂ କିଭଳି ଭାବରେ ଆଉ କ'ଣ ଆବଶ୍ୟକତା ରହିଛି ସେ ନେଇକି ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି। ଏବଂ ଲଗାତାର ଭାବରେ ଯଦି କୁହାଯିବ ଯେ ଲଗାତାର ଗତ ଦୁଇ ଦିନ ଧରିକି ଏକାଧିକ ବୈଠକ ମଧ୍ୟ SRC କରିସାରିଛନ୍ତି ଏବଂ ପ୍ରଥମେ ଯଦି NDRF ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଡିଜିଙ୍କ ସହିତ ପ୍ରଥମ ବୈଠକ ଥିଲା। ପରବର୍ତ୍ତୀ ସମୟରେ ଯେଉଁ ଉପକୂଳବର୍ତ୍ତୀ 12 ଭଦ୍ରକ ଭଦ୍ରକ ବାଲେଶ୍ୱର କଥା ଭଦ୍ରକ ଏବଂ କଟକ ବର୍ତ୍ତମାନ SRC ଆଲର୍ଟରେ ରହିବାକୁ କୁହାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏହି ବାତ୍ୟା ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବ, ଏଥିପାଇଁ ଉପକୂଳ ଜିଲ୍ଲାର 11 ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାପାଳଙ୍କୁ ପର୍ଯ୍ୟାପ୍ତ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଡିଏ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖିବା ସହ କ୍ଷତିଗ୍ରସ୍ତ ଅଞ୍ଚଳକୁ ସାମଗ୍ରୀ ବଣ୍ଟନରେ ପ୍ରାଥମିକତା ଦେବାକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉପକୂଳ ଜିଲ୍ଲାର 11 ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ମୟୂରଭଞ୍ଜରେ ପବନର ପ୍ରଭାବ ଅଧିକ ରହିବ। ସକ୍ରିୟ ମୌସୁମୀ ଯୋଗୁଁ ରାଜ୍ୟରେ ପ୍ରଚୁର ବର୍ଷା ହେବ। ସେହିପରି 25 ଏବଂ 26 ତାରିଖରେ ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କେନ୍ଦୁଝର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ମଧ୍ୟମରୁ ଭାରି ବର୍ଷାକୁ ଏଡ଼ାଇ ହେବ ନାହିଁ। କେବଳ ଦକ୍ଷିଣ ପଶ୍ଚିମ ଓଡ଼ିଶା ଛାଡ଼ିଦେଲେ ଅନ୍ୟାନ୍ୟ ଜିଲ୍ଲାରେ ବାତ୍ୟାର ପ୍ରଭାବ କିଛି ନା କିଛି ରହିପାରେ। ଅନ୍ୟାନ୍ୟ ସହ ଏହି ଅଞ୍ଚଳର କୃଷି, ପଶୁପାଳନ ଏବଂ ମତ୍ସ୍ୟଚାଷ ବିଶେଷ ଭାବେ ପ୍ରଭାବିତ ହୋଇପାରେ। ନେଇକି ଅଧିକ ଆଲୋଚନା କରିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ ଯିବା। ସତ୍ୟଜିତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କେମିତି ଏନେଇ? ନିଶ୍ଚିତ ବନିତା, ଦେଖନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଠିକ୍ ବର୍ଷେ ତଳେ ଆପଣ ଦେଖିବେ ଅମ୍ଫନର ପ୍ରଭାବ ରହିଥିଲା, ଯେଉଁଥିରେ କି ଯଦି ବା ସୁନ୍ଦରବନରେ ଏ ବାତ୍ୟା ଟଚ୍ କରିଥିଲା, କିନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱର ସାଧାରଣତଃ ଯେଉଁଗୁଡ଼ିକ ସମୁଦ୍ରକୂଳିଆ ଅଞ୍ଚଳ ଅଛି ତା ଉପରେ ପ୍ରଭାବ ପଡ଼ିଥିଲା। ତେଣୁ ୟାକୁ ଦୃଷ୍ଟିରେ ରଖି ଏକ ମିଟିଂ ଗତକାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଉପସ୍ଥିତ ଥିଲେ ଏବଂ ତା ସହିତ ଅଗ୍ନିଶମ, NDRF ଏବଂ ଓଡ୍ରାଫ୍ ଏ ଟିମ୍ମାନେ ମଧ୍ୟ ମୁତୟନ ଥିଲେ। ଜିଲ୍ଲା ଜରୁରୀକାଳୀନ ଯେଉଁ ଅଧିକାରୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା କରାଯାଇଥିଲା ଯେ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଯଦି ସେଭଳି ପରିସ୍ଥିତି ଉପୁଜେ କିଭଳି ଭାବରେ ଯେଉଁ ପ୍ରକାର ଆବଶ୍ୟକ ରହିଛି ସେସବୁ ପଦକ୍ଷେପ ନିଆଯିବ। ମୁଖ୍ୟତଃ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ଏହି ତିନୋଟି ପଏଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେହି ଦୃଷ୍ଟିରୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଏବଂ ଯେଉଁ ବିଡ଼ିଓମାନେ ରହିଛନ୍ତି ସେ ବିଡ଼ିଓମାନଙ୍କୁ ମଧ୍ୟ ଯେତେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାଙ୍କ ଅଞ୍ଚଳରେ ସେଗୁଡ଼ିକୁ ସବୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସାଧାରଣତଃ ସାନିଟାଇଜ୍ କରାଯାଉଛି ସେଗୁଡ଼ିକୁ ଏବଂ ତା ସହିତ ଯେଉଁ ଜେନେରେଟର ବ୍ୟବସ୍ଥା କରାଯାଉଛି ଯେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ଯେଉଁ ଇଭାକୁଏଟ୍ କରାଯିବ ସେ ଇଭାକୁଏଟ୍ କରିବା ପରେ ସେମାନଙ୍କୁ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ରଖି ହେବ, କାରଣ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କେବଳ ଲୋକଙ୍କୁ ଇଭାକୁଏସନ୍ କରିବା ନୁହେଁ, ତା ସହିତ ସାମାଜିକ ଦୂରତା, କୋଭିଡ଼ର କଟକଣା ଭିତରେ ଲୋକଙ୍କୁ ବାତ୍ୟାଶ୍ରୟସ୍ଥଳୀ ରଖିବା, ଆଣିବା ଏବଂ ନେଇ ପୁଣି ଛାଡ଼ିବା, ଏସବୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଯେହେତୁ ଏକ୍ସପିରିଏନ୍ସ ରହିଛି ପ୍ରଶାସନର, ତେଣୁ ଗତ ବର୍ଷ ମଧ୍ୟ ଲୋକଙ୍କୁ ଉଠାଯାଇଥିଲା ଏହି କୋଭିଡ଼ ସମୟରେ, ତେଣୁ ସେହି ଆଧାରରେ ପୁଣି ତଳେ କିଭଳି ଭାବରେ ଯଦି ଆବଶ୍ୟକ ପଡ଼େ ବ୍ୟବହାର କରାଯିବ ସେଥି ନେଇକି ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ତେବେ ଯେଉଁ ଓଡ୍ରାଫ୍ ରହିଛନ୍ତି ବା NDRF ରହିଛନ୍ତି ବା ଅଗ୍ନିଶମ ରହିଛନ୍ତି ଏମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତାଙ୍କର ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ରହିଛି ତାକୁ ପ୍ରସ୍ତୁତ କରିକି ରଖିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଟିମ୍ ଭାବରେ ମୁତୟନ କରାଯିବ, ଯେଉଁ ସମୁଦ୍ରକୂଳ ଅଞ୍ଚଳ ବା ଆବଶ୍ୟକ ଯେଉଁ ପଏଣ୍ଟରେ ଆବଶ୍ୟକ ରହିଛି ସେମାନେ ସେଠି ମୁତୟନ କରାଯିବ ଏବଂ ରେସ୍କ୍ୟୁ ଅପରେସନ୍ ସେମାନେ କରିପାରିବେ ଏବଂ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିପାରିବେ। ତେଣୁ ଏସବୁ ଦିଗରେ ଆଲୋଚନା କରାଯାଇଛି ଏବଂ ଯାହା ଜିଲ୍ଲାପାଳଙ୍କର ମଧ୍ୟ ସୂଚନା ରହିଛି ଯେ ବାତ୍ୟାର ସ୍ଥିତି 22 ତାରିଖ ପରେ ସ୍ପଷ୍ଟ ହେଲା ପରେ କେଉଁଠି ହିଟ୍ କରୁଛୁ, କେତେ ପ୍ରଭାବ ଜିଲ୍ଲା ପ୍ରତି ରହିବ, ଏସବୁ କିଛି ସ୍ପଷ୍ଟ ହେଲା ପରେ ଆବଶ୍ୟକ ପଡ଼ିଲେ
କଣ୍ଟ୍ରୋଲ ରୁମ୍ ମଧ୍ୟ 24 ଘଣ୍ଟିଆ ଗୋଟେ ଖୋଲାଯିବ ଏବଂ ସେଥିରେ ମଧ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କିଭଳି ଭାବରେ ପହଞ୍ଚିପାରିବ ବା ଲୋକଙ୍କୁ ହେଲ୍ପ କରାହେବ ସେ ପ୍ରତି ମଧ୍ୟ ଆଲୋଚନା କରାଯାଇପାରିବ। ତେଣୁ ମୋଟାମୋଟି କହିପାରିବା ଜିଲ୍ଲା ପ୍ରଶାସନ ଗତକାଲି ପ୍ରସ୍ତୁତ କରାଯାଇଛି, ସ୍ଥାନୀୟ ବିଧାୟକମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା, ସେମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଯେଉଁ ଯେଉଁ ଜାଗାରେ ଯାହା ଆବଶ୍ୟକ ସେମାନେ ମଧ୍ୟ ଜଣାଇଥିଲେ, କେଉଁଠି ପାନୀୟ ଜଳର ଅସୁବିଧା ରହିଛି, କେଉଁଠି ଇଲେକ୍ଟ୍ରିସିଟି ଅସୁବିଧା ରହିଛି, ଏସବୁ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଯଦି ସେଭଳି ଡ୍ୟାମେଜେସ୍ ହୁଏ ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ, ସେଥିପାଇଁ ବିଦ୍ୟୁତ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ବା ପାନୀୟ ଜଳର ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ମୋଟାମୋଟି କହିବା ଜିଲ୍ଲା ପ୍ରଶାସନ ପ୍ରାକ୍ ପ୍ରସ୍ତୁତି ନିଶ୍ଚିତ ଭାବରେ କରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏଇ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଏନେଇକି ବୈଠକ ମଧ୍ୟ ଘନ ଘନ କରାଯାଉଛି, ଲୋକମାନଙ୍କୁ ଯେମିତି କେମିତି ଅସୁବିଧା ନ ହେବ ସେ ନେଇକି ମଧ୍ୟ ପ୍ରସ୍ତୁତ ଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି, ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ ବୈଠକ କରିବା ସହ ସମସ୍ତଙ୍କୁ ଆଲର୍ଟ ରହିବାକୁ ଏବଂ ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିବାକୁ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ, ସେଥିଲାଗି ସ୍କୁଲ ଗୃହ ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯିବ। 117 ବାତ୍ୟା ଆଶ୍ରୟସ୍ଥଳ ଏବଂ 410 ସ୍କୁଲ ଗୃହକୁ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଶୁଖିଲା ଖାଦ୍ୟ ମହଜୁଦ ରଖିବା, ଜେନେରେଟର ପ୍ରଭୃତି ରଖାଯିବା ସହ ସମସ୍ତ ବିଭାଗକୁ ଆଲର୍ଟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାଶ ସାହୁଙ୍କ ନିକଟକୁ। କୈଳାଶ, ଟିକେ ଜାଣିବାକୁ ଚାହିଁବୁ ଯେହେତୁ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରାଯାଉଛି ଏବଂ ସେ ନେଇକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି? ହଁ, ନିହାତି ଯଦି କହିବା ବାତ୍ୟା ସମ୍ଭାବ୍ୟ ବାତ୍ୟା ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଗତକାଲି ଜିଲ୍ଲାର ଯେଉଁ 9 ବ୍ଲକ ରହିଛି ଏବଂ 2 ପୌର ସଂସ୍ଥାର ଅଧିକାରୀମାନଙ୍କୁ ନେଇ ବିଡିଓ ଏବଂ ତହସିଲଦାର ଏବଂ ଯେଉଁ ରହିଛି ବିଭିନ୍ନ ବିଭାଗର ଅଧିକାରୀ, ଅଗ୍ନିଶମ ଏବଂ ବିଦ୍ୟୁତ୍ ବିଭାଗ ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇକି ବୈଠକ ଅନୁଷ୍ଠିତ ହୋଇଥିଲା ଗତକାଲି, ଜରୁରୀ ବୈଠକ, ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଥିଲା। କିଭଳି ଭାବରେ ଯେଉଁ ରହିଛି ସମୁଦ୍ର, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ମହାକଳାପଡ଼ା 2 ବ୍ଲକର ବିଶେଷ ଭାବରେ ସମୁଦ୍ର ନିକଟ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ 64 ଗାଁ ରହିଛି, ତେଣୁକରି ଏଗୁଡ଼ିକର ଲୋକ କିଭଳି ଭାବକୁ ସ୍ଥାନାନ୍ତର କରାଯିବ ଆବଶ୍ୟକ ବାତ୍ୟା ପଡ଼ିଲେ, ଏବଂ ସେଥିନେଇକି ମଧ୍ୟ ପାଖାପାଖି 117 ସେ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଚିହ୍ନଟ କରାଯାଇଛି, ସେଗୁଡ଼ିକ ପ୍ରସ୍ତୁତ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏବଂ ଏହା ବାଦ ଯେଉଁ ରହିଛି ସ୍କୁଲ ଘର ରହିଛି 410, ସେଥିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ଗୋଟେ ପଟେ ଯଦି କହିବା କୋଭିଡ୍ ଏବଂ ଅନ୍ୟପଟେ ବାତ୍ୟା ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଏକ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ତେବେ ଆମ ସହିତ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କହିବି ସେ ଯେହେତୁ ବାତ୍ୟାକୁ ନେଇ ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି? ଏମ୍ଡି ଯେଉଁ ଆମକୁ ପ୍ରାକ୍ ସୂଚନା ଦେଇଛନ୍ତି, 26 ସମ୍ଭାବ୍ୟ ବାତ୍ୟା ଓଡ଼ିଶା କୋଷ୍ଟକୁ କ୍ରସ୍ କରିପାରେ, ସେଥିପାଇଁ କି 25 ରାତିରୁ ବର୍ଷା ହୋଇପାରେ ଏବଂ ପବନ ପ୍ରଭାବ ରହିପାରେ। ତା ଛଡ଼ା ଆମେ ଦେଖିବା ଯଦି ବାତ୍ୟାର ପୂର୍ବ ପ୍ରଭାବ 23 ଆମେ ଅନୁଭବ କରିପାରିବା ବୋଲି ଯାହା ଏମ୍ଡିର ସୂଚନା ରହିଛି, ସେଥିପାଇଁ ପ୍ରାଥମିକତଃ ଆମର ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଯେହେତୁ ଏଇଟା ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା, ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ 21-22 ଭିତରେ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ଆଇସିକୁ, ତାଙ୍କୁ ଫେରିବାକୁ ଆନାଉନ୍ସମେଣ୍ଟ କରାଯାଇଛି, ଏବଂ ତା ଛଡ଼ା 23 ପରବର୍ତ୍ତୀ ସମୟରେ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କି ବାରଣ କରାଯାଇଛି। ଏହା ଛଡ଼ା ଆମର 117 ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, 117 ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି ସମ୍ଭାବ୍ୟ ଇଭାକୁଏସନ୍ ପାଇଁ। ତା ଛଡ଼ା ଆମର ସ୍କୁଲ ଘର, ଯେହେତୁ କୋଭିଡ୍ ସମୟ ଚାଲିଛି, ବିଭିନ୍ନ ସ୍କୁଲ ଘର ଯେଉଁଥିରେ କି ଆମେ ଡିସେଣ୍ଟ୍ରାଲାଇଜ୍ ମ୍ୟାନର୍ରେ ରଖିପାରିବା ଇଭାକୁଏସ୍ ମାନଙ୍କୁ, ସେଗୁଡ଼ାକୁ ପ୍ରସ୍ତୁତ କରାଯାଉଛି। ବ୍ଲକ ସ୍ତରରେ ବିଭିନ୍ନ RFT ମାନ କନ୍ଷ୍ଟିଚ୍ୟୁଟ୍ କରାଯାଇଛି, ଯେଉଁଥିରେ ଆପଣଙ୍କର ଯେମିତି ବାତ୍ୟା ସରିଲା ପରେ ଆପଣ ଜାଣିଥିବେ ମୁଖ୍ୟ ହେଉଛି ପାୱାର ଆଉ ରୋଡ଼ କ୍ଲିୟରାନ୍ସ, ରୋଡ଼ ଆଉ ପାୱାର କ୍ଲିୟରାନ୍ସ ପାଇଁ କି RFT ବିଭିନ୍ନ ଷ୍ଟ୍ରେଚ୍ରେ ବିଭିନ୍ନ ଟିମ୍ସକୁ ଡିପ୍ଲୟ କରାଯାଇଛି, ତାକି ଯେମିତି ଆପଣଙ୍କର ବାତ୍ୟା ସବସାଇଡ୍ କରିବ ଇମିଡିଏଟ୍ଲି। ରୋଡ଼ ବାତ୍ୟା ପୂର୍ବର, ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କିପରି ପୁନରୁଦ୍ଧାର କରାଯାଇପାରିବ କିମ୍ବା କିପରି ସେସବୁ ସୁରକ୍ଷିତ ରଖିହେବ ସେ ନେଇକି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବିଶେଷ ପ୍ରସ୍ତୁତି କରିଛି। ଧନ୍ୟବାଦ କୈଳାଶ ବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ପ୍ରଗତି ଗୋଲ୍ଡ ମିଲ୍
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News18 Network. Channels, 15 languages, 26 states. Pa Ayurvedic chun, pet sofa, soburogo sofa. News headlines ra prayojok. News headlines ra prayojok. Pet sofa Ayurvedic chun, pet sofa, soburogo sofa. ବିରତିପରେ ସ୍ୱାଗତ। ଘରେ ହୋଇପାରିବ କରୋନା ଟେଷ୍ଟ। ଲକ୍ଷଣ ଥିବା କିମ୍ବା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ତୁରନ୍ତ ପରୀକ୍ଷା କରିବାକୁ ଘରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଇପାରିବେ, ଏହି ସୂଚନା ଦେଇଛି ଆଇସିଏମ୍ଆର୍। ହୋମ୍ ଟେଷ୍ଟିଂ ସମ୍ପର୍କରେ ଏକ ନୂଆ ନିୟମାବଳୀ ଜାରି କରିଛି ଆଇସିଏମ୍ଆର୍। ଏଥିସହ ହୋମ୍ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ ଅନୁମତି ଦେଇଛି। ଏହାର ମୂଲ୍ୟ ରହିଛି 250 ଟଙ୍କା। ମାତ୍ର 15 ମିନିଟ୍ ଭିତରେ ଆପଣ ଜାଣିପାରିବେ ଆପଣ କରୋନା ପଜିଟିଭ୍ ଅଛନ୍ତି କିମ୍ବା ନେଗେଟିଭ୍। ଆସନ୍ତା ସପ୍ତାହରେ ଏହା ବଜାରରେ ଉପଲବ୍ଧ ହେବ। ଘରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ମୋବାଇଲ୍ରେ ହୋମ୍ ଟେଷ୍ଟିଂ ଆପ୍ ଡାଉନ୍ଲୋଡ୍ କରିବାକୁ ପଡ଼ିବ। ତାଦ୍ୱାରା ଟେଷ୍ଟିଂର ଗାଇଡ୍ଲାଇନ୍ ଅନୁସରଣ କରିହେବ। ଟେଷ୍ଟିଂ କିଟ୍ରେ ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ଆସିଲା ତାହା ଜଣାପଡ଼ିବ। ଟେଷ୍ଟ ରିପୋର୍ଟର ଏକ ଫଟୋ ଉଠାଇ ସେହି ଆପ୍ରେ ଅପ୍ଲୋଡ୍ କରିବାକୁ ହେବ। ଟେଷ୍ଟିଂ ରିପୋର୍ଟ ତଥ୍ୟ ଏକ ସୁରକ୍ଷିତ ସର୍ଭରରେ ସଂରକ୍ଷିତ ରହିବ, ଯାହା ଆଇସିଏମ୍ଆର୍ COVID-19 ପୋର୍ଟାଲ୍ ସହ ସଂଯୁକ୍ତ ଅଛି। ରୋଗୀଙ୍କର ସମସ୍ତ ତଥ୍ୟ ସେହି ପୋର୍ଟାଲ୍ରେ ଗୁପ୍ତ ରଖାଯିବ। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ ଏନେଇ ଆଲୋଚନା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଓଡ଼ିଆକୁ। ବର୍ତ୍ତମାନ ଆଇସିଏମ୍ଆର୍ ଯେଉଁ ହୋମ୍ ଟେଷ୍ଟିଂ କିଟ୍କୁ ଅନୁମତି ଦେଇଛି, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଏଇଟା ବେନିଫିଟ୍ ରହିବ ନା କିଛି ସାଇଡ୍ ଇଫେକ୍ଟ ଏହାର ଆସିପାରେ? ଦେଖନ୍ତୁ, ବହୁତ ଦିନର ଗୋଟେ ରିକ୍ୱେଷ୍ଟ ନିଶ୍ଚୟ ରୂପେ ବର୍ତ୍ତମାନ ଆଇସିଏମ୍ଆର୍ ଆମୋଦିତ କରିଛି। ଦେଖିବେ ଆପଣ, ଯଦି 5-6 ମାସ ତଳେ ଯେତେବେଳେ ଦ୍ୱିତୀୟ ଲହଡ଼ି ବ୍ରିଟେନ୍ ସାରା ନିଜର ପ୍ରକୋପ ଜାରି ରଖିଥିଲା, ସେତେବେଳେ ଏଇଭଳିଆ ହୋମ୍ କିଟ୍ ସେମାନେ ମଧ୍ୟ ଆମୋଦିତ କରିଥିଲେ। ଏବଂ ଏଥିରୁ ଗୋଟେ ଆଡ଼ଭାନ୍ଟେଜ୍ ହେଉଛି, ଆମର ଯେଉଁ WHO ବାରମ୍ବାର କହିଆସୁଛି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ପ୍ରଥମ ପଦକ୍ଷେପ ହେଉଛି ଟେଷ୍ଟିଂ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି PCR ଟର୍ନ ଓଭର ଟାଇମ୍ ପ୍ରାୟତଃ 5 ଦିନ ରହୁଛି, ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ପ୍ରାୟତଃ 1-2 ଦିନ ପରେ ହିଁ ଲୋକେ ରେଜଲ୍ଟ ପାଉଛନ୍ତି। ତେଣୁ କ'ଣ ହେଉଛି ନା, ଯଦି ଆମର କେସ୍ ଚିହ୍ନଟ ଯେତେ ଶୀଘ୍ର ନ ହେଉଛି, ଲୋକେ ସେପର୍ଯ୍ୟନ୍ତ ନିଜକୁ ମାନେ ଘରେ ଆବଦ୍ଧ କରି ରଖୁନାହାନ୍ତି, ଏବଂ ସେମାନେ ଗୋଟେ ଇନଫେକ୍ସନ୍ର ସୋର୍ସ ମଧ୍ୟ ହୋଇପାରୁଛନ୍ତି। ତେଣୁ ଆମେ ଯଦି ଯଥାଶୀଘ୍ର ଚିହ୍ନଟ କରିପାରିବା, ଯଥାଶୀଘ୍ର ଯଦି ଆମେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ତାହେଲେ ସେମାନଙ୍କର ମଧ୍ୟମ ଧରଣର ଅଥବା ଗୁରୁତର ଧରଣର କୋଭିଡ୍ ଡେଭଲପ୍ ହେବା ସମ୍ଭାବନାଟା କମିଯିବ। ଏବଂ ତାହାଦ୍ୱାରା ଆମର କ'ଣ ହେଉଛି ନା, ଆମେ ଯଥାଶୀଘ୍ର ଲୋକଙ୍କୁ ଆଇସୋଲେଟ୍ କରିପାରିବା, ଏବଂ ତାଙ୍କ ଚାରିଆଡ଼େ ଥିବା ଲୋକଙ୍କୁ ମଧ୍ୟ ଆମେ ନିଶ୍ଚୟ ଗୋଟେ ପ୍ରୋଟେକ୍ସନ୍ ମଧ୍ୟ ଦେଇପାରିବା। ଆଚ୍ଛା ଡାକ୍ତର କୋଟା, ବର୍ତ୍ତମାନ ନିଶ୍ଚିତ ଭାବରେ ପଦକ୍ଷେପକୁ ତ ଆମେ ସମସ୍ତେ ସ୍ୱାଗତ କରିବା, ଭଲ ପଦକ୍ଷେପଟିଏ, କିନ୍ତୁ ସବୁ ବର୍ଗର ଲୋକ ଯେ ଏହାଦ୍ୱାରା ବେନିଫିଟ୍ ହେବେ, ସବୁ ବର୍ଗର ଲୋକ ଏ ପୁରା ବ୍ୟବସ୍ଥାକୁ ବୁଝିପାରିବେ ଏବଂ ସେହି ହିସାବରେ ଉପଯୋଗ କରିପାରିବେ, ତାହା ଗୋଟେ କାଠିକର ପାଠ ରହିବନି? ନିଶ୍ଚୟ ରୂପେ, ଯେମିତି ଆପଣ କହି ରଖିଲେ ଯେ ଏହି ଏହାର ବ୍ୟବହାର ପାଇଁ ଗୋଟେ ଯେଉଁ ଆପ୍ର ଡେଭଲପମେଣ୍ଟ ଆବଶ୍ୟକ ରହିଛି, ଆପ୍ଟା ଡାଉନଲୋଡ୍ କରିବା ଦରକାର। ମୁଁ ଭାବୁଛି ଯେକୌଣସି ଦୋକାନରେ ଏଇଟା ବିକ୍ରି ହେବ, ସେମାନେ ମଧ୍ୟ ଏନସିଓର କରିବା ଦରକାର ଯେ ଯେଉଁ ଲୋକ କିଣିକି ନେଉଛନ୍ତି ସେମାନେ ଆପ୍ଟା ତାଙ୍କ ପାଖରେ ଅଛି କି ନାହିଁ। କାରଣ ଖାଲି ଟେଷ୍ଟ କରିଦେଲେ ଆମର ଗୋଟେ, ଯଦି ଲୋକେ ଘରେ ଘରେ ଟେଷ୍ଟ କରନ୍ତି ଏବଂ ହସ୍ପିଟାଲକୁ ଯାଇ ଟେଷ୍ଟ କରନ୍ତି ନାହିଁ, ଏବଂ ସେଇ ଡାଟା ଯଦି ଅପଲୋଡ୍ ହୁଏ ନାହିଁ ଆପ୍କୁ, ତାହେଲେ ନିଶ୍ଚୟ ରୂପେ ଗୋଟେ ଫଲ୍ସଲି ଲୋ ପିକ୍ଚର ମଧ୍ୟ ସାମ୍ନାକୁ ଆସିପାରେ ଯେ ବର୍ତ୍ତମାନ କେସ୍ ଚିହ୍ନଟ ହେଉନାହାନ୍ତି। ତେଣୁ ଆପ୍ ମଧ୍ୟ ଚିହ୍ନଟ ହେବା ନିଶ୍ଚୟ ରୂପେ ଦରକାର, ଏବଂ ପ୍ରତ୍ୟେକ ଲୋକ ଆକାଉଣ୍ଟେବଲ୍ ହେବା ଦରକାର। କିନ୍ତୁ ଗ୍ରାମାଞ୍ଚଳରେ ନିଶ୍ଚୟ ରୂପେ ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଛି, କିନ୍ତୁ ଆମେ ଭାବିବା ଯେହେତୁ ବର୍ତ୍ତମାନ ଆଶା ଦିଦି, ଅଙ୍ଗନବାଡ଼ି, ତାହା ଛଡ଼ା ଆମର ଗ୍ରାମାଞ୍ଚଳର ଶିକ୍ଷକମାନେ ଯେହେତୁ ସକ୍ରିୟ ରହିଛନ୍ତି, ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବି ଯଦି ଏଭଳିଆ ସୁବିଧା ଦିଆଯାଆନ୍ତା, ତାହେଲେ ନିଶ୍ଚୟ ରୂପେ ବହୁତ ସହାୟକ ହୁଅନ୍ତା। ଏବଂ ଏଥିରେ ଯେଉଁ ସ୍ୱାବ୍ କଲେକ୍ସନ୍ ମେଥଡ଼ଟା ମଧ୍ୟ ବହୁତ ସରଳ ରହିଛି, ଗତକାଲି ଦେଖିବେ ସେ ଯେଉଁ କମ୍ପାନୀ ତରଫରୁ ବି କିଛିଟା ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଛଡ଼ାଯାଇଅଛି। ତେଣୁ ଗ୍ରାମାଞ୍ଚଳରେ ଆମକୁ କିଛିଟା ଏକ୍ସଟ୍ରା ଷ୍ଟେପ୍ ଯିବାକୁ ପଡ଼ିବ, ତାଙ୍କ ପାଖକୁ ସୁବିଧା ପହଞ୍ଚିବାକୁ ପଡ଼ିବ। ଆପଣ କହିଲା ଭଳି ସେମାନେ ସ୍ୱତଃ ପ୍ରକୃତ ଏହି ସୁବିଧାଟି ଏତେ ମାତ୍ରାରେ ମାନେ ଉପଲବ୍ଧ କରିନପାରନ୍ତି।
ଆଉ ଯେତେବେଳେ ଆମେ ଘରେ କରୋନା ଟେଷ୍ଟ କଥା କହୁଛେ, ଯେଉଁ ବ୍ୟକ୍ତି ନିଜେ ଡରୁଛନ୍ତି କିମ୍ବା ସେମିତି ମନରେ ଭୟ ରହୁଛି କି ହୁଏତ ସେ ସଂକ୍ରମିତ ହୋଇଥାଇପାରନ୍ତି କିମ୍ବା କୋଭିଡ୍ ପଜିଟିଭ୍ ରୋଗୀଙ୍କ ସହିତ ମିଶିଥାଇପାରନ୍ତି, ଯେଉଁ କଥାର କ୍ଲାରିଫିକେସନ୍ ପାଇଁ ସେ ଟେଷ୍ଟ କରିବାକୁ ଯାଉଛନ୍ତି, ପରିବାରର ବାକି ସମସ୍ତେ ବି ସେ ନେଇକି ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଏକ୍ଜାକ୍ଟଲି, ଆମର ଦୁଇଟି କ୍ରାଇଟେରିଆ ରହିଛି। ପ୍ରଥମତଃ ଯେଉଁମାନଙ୍କ କ୍ଷେତ୍ରରେ କୋଭିଡ୍ 19ର ଲକ୍ଷଣ ରହିଛି, ଦ୍ୱିତୀୟତଃ ଯେଉଁମାନେ କି ଏମାନଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ଏଥିରେ ନିଶ୍ଚୟ ରୂପେ ପରିବାର ଲୋକେ ମଧ୍ୟ ଆସିଛନ୍ତି। ପ୍ରାଇସ୍ ମଧ୍ୟ ବହୁତ ଗୁଡ଼େ ଭଲ ପ୍ରାଇସ୍ ରହିଛି, 250 ଟଙ୍କା ମାତ୍ର। ତେଣୁ ଆମେ ଗୋଟେ ଜିନିଷ ଜାଣିବା ଦରକାର ଯେ ଯଦି ଆପଣଙ୍କର ପ୍ରାଥମିକ ଅବସ୍ଥାରେ ନେଗେଟିଭ୍ ଆସୁଛି, ପରବର୍ତ୍ତୀ ମେ ବି ଆଉ ଥରେ 2-3 ଦିନ ପରେ ଆଉ ଥରେ ମଧ୍ୟ ଟ୍ରାଏ କରିପାରନ୍ତି, ଯଦି ସେହି ଲୋକଙ୍କ ଠାରେ ଆଉ ଥରେ ଲକ୍ଷଣ ବିକଶିତ ହୁଏ। ଆଉ ଗୋଟେ କଥା ମୁଁ ଆପଣଙ୍କ ଜରିଆରେ ଲୋକଙ୍କୁ କହିବାକୁ ଚାହେଁ, ଯଦି ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଲକ୍ଷଣ ରହିଛି ଏବଂ କିଟ୍ରେ ଯଦି ନେଗେଟିଭ୍ ଆସୁଛି, ତଥାପି ଆମେମାନେ ବାଇ ଡିଫଲ୍ଟ ଜାଣି ରଖିବା ଦରକାର ଯେ ଏଇଟା କୋଭିଡ୍ 19 ହେବାର ସମ୍ଭାବନା ଅଧିକ ରହୁଛି, କାରଣ ଆଣ୍ଟିଜେନ୍ ଟେଷ୍ଟର ସେନ୍ସିଟିଭିଟି ପ୍ରାୟତଃ 60-65% ମାତ୍ର। ତେଣୁ 35-40% କ୍ଷେତ୍ରରେ ଏହି ଆଣ୍ଟିଜେନ୍ ଟେଷ୍ଟଟି କୋଭିଡ୍ 19 ଚିହ୍ନଟ କରିବାରେ ଅକ୍ଷମ ରହିଥାଏ। ତା ଛଡ଼ା ଗୋଟେ ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ହିଁ ଏହି ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଆସେ, ପ୍ରାୟତଃ 4ରୁ 7ମ ଦିନ ମଧ୍ୟରେ। ତେଣୁ ତାହା ପୂର୍ବରୁ କିମ୍ବା ତାହା ପରେ ଯଦି କରୁଛନ୍ତି ତାହେଲେ ମଧ୍ୟ ନେଗେଟିଭ୍ ଆସିପାରେ। ମୋର ଖାଲି ଏତିକି କହିବା କଥା, ମାଇଲ୍ଡ କେସ୍ରେ ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ତେଣୁ ଆପଣ ଯଦି ଲକ୍ଷଣ ରହିଛି, ଟେଷ୍ଟ ଯଦି ନେଗେଟିଭ୍ ଆସିଛି, ଯାହା ବି ଟ୍ରିଟମେଣ୍ଟ ଗ୍ରହଣ କରନ୍ତୁ ନା କାହିଁକି, ସାଚୁରେସନ୍ଟା ନିଶ୍ଚୟ ରୂପେ ମେଜର କରୁଥାନ୍ତୁ, ପ୍ରୋନ୍ ପୋଜିସନ୍ରେ ଶୋଉଥାନ୍ତୁ, ମଝି ମଝିରେ 6 ମିନିଟ୍ ୱାକ୍ ଟେଷ୍ଟ କରୁଥାନ୍ତୁ। ତାହା ଯୋଗୁଁ ଆମେ ଗୋଟେ ବହୁତ ବଡ଼ ଯୋଉ ଆଗାମୀ ଦିନରେ କିଛି ଅଘଟଣ ରହୁଛି ତାକୁ ମଧ୍ୟ ଆମେ ଟାଳି ଦେଇପାରିବା। ନିହାତି, ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ, ଏତେ ଗୁଡ଼ିଏ ସଜେସନ୍ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତେବେ ବର୍ତ୍ତମାନ ଘରେ କରୋନା ଟେଷ୍ଟ ହୋଇପାରିବ ଏବଂ ଏନେଇକି ICMR ମଧ୍ୟ ଟେଷ୍ଟିଂ କିଟ୍କୁ ହୋମ୍ ଟେଷ୍ଟିଂ କିଟ୍କୁ ଅନୁମୋଦନ ଦେଇଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନା ସହ ବୁଲେଟିନ୍ କୁ ଏଇଠି ରଖୁଛୁ। ନମସ୍କାର।